ସରପଞ୍ଚ କୁ ହାନି କିନା ବଦମାସ ଫେରାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଆଗରେ ଇଚ୍ଛାପୁର ସରପଞ୍ଚ ପ୍ରଶାନ୍ତ ସାହୁଙ୍କୁ ଦୁଇଜଣ ବଦମାସ ଖଣ୍ଡା ଆର୍ ଲୁହା ରଡ୍ ଥି କୁଦେଇ କୁଦେଇ ହାନିଥିଲେ। ଗୁରୁତର ସରପଞ୍ଚକୁ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ପ୍ରାଥମିକ ଚିକିତ୍ସା ଉତାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକେ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଘଟଣା ଜାଗା ନେଇ ଡୁଙ୍ଗରିପାଲି ପୁଲିସ ପହଞ୍ଚିକିନା ତଦନ୍ତ କରିଥିଲା। ଇଚ୍ଛାପୁର ସରପଞ୍ଚ ପ୍ରଶାନ୍ତ ସାହୁ ଡୁଙ୍ଗରିପାଲି ବ୍ଲକ ଅଫିସକେ ଆସିଥିବାର ବେଳକେ କାର ଭିତରୁ ଦୁଇଜଣ ବଦମାସ ତାଙ୍କୁ ଘିଚି ଆଣିକିନା କୁଦେଇ କୁଦେଇ ହାନିଥିଲେ। ଡୁଙ୍ଗରିପାଲି ପୁଲିସ ଘଟଣା ଜାଗା ନେଇ ପହଞ୍ଚିକିନା ସରପଞ୍ଚଙ୍କର କାର ଆର୍ ଲୁହା ରଡ୍କେ ଜବତ କରିକିନା ତଦନ୍ତ କରିଥିଲା। ହେଲେ ଏବେ ତକ୍ ଆକ୍ରମଣର କାରଣ ଜଣା ନାଇଁ ପଡ଼ିଛି।